गणतंत्र रे बड़ हृदय देखाले प्रधानमंत्री प्रस्तावित कृषि आईन प्रत्याहार करबा नै मोदी को बड़ घोषणा कहिले चासी को पई समर्पित थिला नुआ आईन किछि लोकन को बुझाई पालुनी राज्य बीजेपी कार्यालय रे बीजेपी रो मिश्रण पर्व पद्म धल्ले पूर्वतन मंत्री संजीव साहू केंद्रमंत्री धर्मेंद्र प्रधान को उपस्थिति रे विधिवत भावे कले योगदान बढ़ुची राज्यसभा सांसद सस्मित पात्रों पर अड़ुआ सस्मित को पुणी टार्गेट कला कांग्रेस पीसीसी सभापति निरंजन पटनायक कहले यार उत्तर केवल बीजेडी और सस्मित दे पारे पूर्व कंधमाल डंगे सस्मित बापा अभियोग आनीला कांग्रेस संसाइन अध्यक्ष ममिता मेहर हत्या घटना राज्य सरकार पाखरे न्याय दाबी कले कांग्रेस राज्य प्रभारी चेला कुमार कहले मंत्री मध्य कहिछंती से कॉलेज को गले युवक फिल करथिले आज प्रकाश पाइब युक्त दुई ऑफलाइन परीक्षा फल संध्या रे www.odisharesults.nic.in रे प्रकाश पाइब रिजल्ट विकल्प मूल्यायन रे असंतुष्ट 13042 जन छात्र छात्री देथिले परीक्षा कार्तिक पूर्णिमा उत्कलीय संस्कृति और वाणिज्य परंपरा को मने पकेबार दिन कोरोना कारण समूह बोईत बंदाण उपरे कटकणा श्रीमंत्र रे श्रीजीव को दुर्लभ राजराजेश्वर बेश देव दर्शन भक्त हेबे वंचित एवं भगवान वेंकटेश्वर को नगरी रे वर्षा तांडव तिरुपति मंदिर रे पसला पानी प्रबल वर्षा परे बनिया रे फसले तीर्थयात्री फासिले पशु और गाड़ी नजर पकेबा बीजेपी रो मिश्रण पर्व पर पद्म धले पूर्वतन मंत्री संजीव साहू केन्द्रमंत्री धर्मेंद्र प्रधान को उपस्थिति रे विधिवत भावे कले योगदान राज्य बीजेपी कार्यालय रे पद्म धले आठमल्लिक रो पूर्वतन विधायक संजीव साहू हजार हजार संख्या रे आठमल्लिक निर्वाचन मंडली रो आसीथिबा जनप्रतिनिधि वृत्त एवं समस्त बिजू जनता दल कांग्रेस दल छाड़ी पहुंचीथिबा समस्त नेतृवृंद को मु स्वागत करूछि मु शेषरे आपण माने आज मिश्रण पर्वर जो मुख्य जहाँ को आधारित करी आज ये तारीख आम ठीक करूँ से होंगे पूर्वतन मंत्री चारित्र विधायक आमर संजीव साहू महोदय संजीव बाबू को सहित मोर व्यक्तिगत बंधुत्व 90 मसीह सहित आम मोर व्यक्तिगत बंधुत्व अच्छी विभिन्न कारण जड़े सी पछुआ वर्गर लोक प्रतिनिधित्व करने जड़े ओबीसी नेता भाव से तालगुड़ कथा हो से खदी बोर्ड कथा हो से चाषी मान कथा हो ए समस्त कथा को आग को नहीं विधानसभा से उठेबार ता पूर्वर मध्य जोबले राजनैतिक जीवन नौते से कथा को मध्य विभिन्न दफ्तर में पहुंचापी जो उद्यम करते से समय मोर परिचय होता बंधुगण आज निश्चित रूपे मु गर्व अनुभव करी भली जन नेतृत्व सहित आपण मान कार्यकर्ता स्वाधीन चेता कार्यकर्ता जे कि आपण मैने समस्त प्रकार प्रलोभन को दुर्नीति भ्रष्टाचार को परित्याग करी सरकार को परित्याग करी आपण मैने यशस्वी प्रधानमंत्री नरेंद्र मोदी नेतृत्व एवं ओडिशार नेता केंद्र मंत्री धर्मेंद्र प्रधान नेतृत्व को स्वीकार करी आज भारतीय जनता पार्टी रे समस्ते योगदान करू धन्यवाद जनाऊँ प्रणाम जनाऊँ कृतज्ञता ज्ञापन करुच्ची अभिनंदन करुच्ची बंधुगण राज्य दुईमुखी प्रतिद्वंदिता हवाप जा 2019 साधारण निर्वाचन रे आपण माने दायित्व देते नवीन बाबू को सरकार चलेवाई आपण माने भारतीय जनता पार्टी को दायित्व देते एक सचेतन विरोधी दल भूमिका निभवाई बंधुगण से दृष्टि आपण माने चिंता करतु राज्य वर्तमान दुईमुखी लड़ई अवसंभावी गोटे पटे भारतीय जनता पार्टी 4.5 कोटी ओडिया लोकंर हक लड़े करूला बेले अपर पक्ष गोटे सरकार जहाँ को आम दायित्व देते सीए सरकार को रक्षा करने मंत्री मान सुरक्षा देवाई तत्परता प्रकाश कर
କେବଳ ପ୍ରଚାର ସର୍ବସ୍ୱ କାର୍ଯ୍ୟ କରୁଛନ୍ତି। ଆପଣମାନେ ଦେଖିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 8,55,000 ଘର ଆସିଲା। 2022 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବେ। ମୁଖ୍ୟମନ୍ତ୍ରୀ 41,00,000 ଲୋକଙ୍କର ଶିକ୍ଷା ଦେଇଥିଲେ 2017 ଏବଂ 18 ମସିହାରେ। କହିଥିଲେ ଯେ 41,00,000 ଲୋକଙ୍କର ମାତ୍ର ଘର ନାହିଁ, ଯଦି 41,00,000 ଘର ଲୋକ ଆପଣମାନେ ଦେଇଦେବେ ମୋଦିଜୀ, ତେବେ ଓଡ଼ିଶାର ଚାଳ ଘରେ କେହି ରହିବେ ନାହିଁ। ତ ସେ କଥାକୁ ଯଦି ଆଧାର କରିବା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେତେବେଳେ ବଣ୍ଟା ଗଲା, ପଶ୍ଚିମ ଓଡ଼ିଶାକୁ କିଛି ଦିଆଗଲା ନାହିଁ, ଏବଂ ଏଠି ଆମେ ଦେଖିଥିବେ ତାକୁ ମଧ୍ୟ ଯେଉଁଭଳି ଭାବରେ ଦବା ପାଇଁ ଆମେ ଆନ୍ଦୋଳନ କଲୁ ଭାରତୀୟ ଜନତା ପାର୍ଟି, ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆନ୍ଦୋଳନ କଲା। ସେହିଭଳି ଭାବରେ ଆପଣମାନେ ଦେଖିଥିବେ ଚାଷୀମାନଙ୍କ ପାଇଁ MSP ପ୍ରତି ବର୍ଷ ବଢ଼ିଲା। 1960 ଟଙ୍କାରେ ଧାନ ଦର ପହଞ୍ଚିଲା। ଏଠି ଅଖା ପାଇଁ ପଇସା ଦେଲେ, ସୁତୁଲି ପାଇଁ ପଇସା ଦେଲେ, ଟ୍ରାନ୍ସପୋର୍ଟେସନ ପାଇଁ ପଇସା ଦେଲେ, ଲେବର ଚାର୍ଜ ପାଇଁ ପଇସା ଦେଲେ। ଗତ ବର୍ଷ କେଉଁଭଳି ଭାବରେ ଆମେ ମଣ୍ଡି ଯାଇ ସେ କଥାକୁ ପର୍ଦ୍ଦାଫାସ କଲୁ, ଚାଷୀଙ୍କ ପାଇଁ ଲଢ଼େଇ କଲୁ। ସେପଟେ ଖବରକୁ, ରତ୍ନଭଣ୍ଡାର ଚାବିକୁ ନେଇ ପୁଣି ଦ୍ୱନ୍ଦ୍ୱ। ଅର୍ଗସ୍ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ୍ ଦସ୍ତାବିଜ। 1970 ମସିହାରୁ ଚାବି ନଥିବା ନେଇ 2018 ଏପ୍ରିଲ 4 ତାରିଖରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଟ୍ରେଜେରୀ ଅଧିକାରୀ। ଜିଲ୍ଲାପାଳ ସେହି ଚିଠିକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅବଗତି ନିମନ୍ତେ ପଠାଇଥିଲେ। 1960 ପରଠାରୁ ଟ୍ରେଜେରୀରେ ଚାବି ଜମା ନଥିବା କଥା ପୂର୍ବରୁ ଆର୍ଟିଆଇ ରିପୋର୍ଟରୁ ସୂଚନା ମିଳିଥିଲା। ଆର୍ଟିଆଇରେ 2-2 ଭିନ୍ନ ତଥ୍ୟକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ତେବେ ପ୍ରଶ୍ନ ଉଠୁଛି, ଚାବି ଯଦି ଜିଲ୍ଲା ଟ୍ରେଜେରୀରେ 1970 ମସିହାରୁ ନଥିଲା, ତେବେ ବିନା ଚାବିରେ ଏମାନେ କାହିଁକି ଯାଇଥିଲେ ଖୋଲିବା ପାଇଁ? ଯଦି ମୁଖ୍ୟ ପ୍ରଶାସକଙ୍କ ନିକଟରେ ସୂଚନା ଥିଲା, ତାହେଲେ ରତ୍ନଭଣ୍ଡାର ରେଜିଷ୍ଟରରେ କାହିଁକି ଉଲ୍ଲେଖ କଲେ ନାହିଁ? ଟ୍ରେଜେରୀ ଅଧିକାରୀ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ କାହିଁକି ଆର୍ଟିଆଇରେ ତଥ୍ୟ ଦେଲେ 1960 ମସିହାରୁ ଚାବି ଆମ ପାଖକୁ ଆସିନାହିଁ? ଯଦି ଟ୍ରେଜେରୀରେ 1960 ଓ 1970ରୁ ଚାବି ନାହିଁ, ତେବେ କିଭଳି 1967, 1972, 1974, 1978 ଓ 1985 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା? ତତ୍କାଳୀନ ଜିଲ୍ଲାପାଳ କହିଥିଲେ 6-8-2018 ଚାବି ଟ୍ରେଜେରୀରେ ଜମା କରାଯାଇଛି। ଯଦି ଚାବି ବର୍ତ୍ତମାନ ଟ୍ରେଜେରୀରେ ଅଛି, ତେବେ ବର୍ତ୍ତମାନ କ'ଣ ପାଇଁ ରତ୍ନଭଣ୍ଡାର ମରାମତି ହେଉନାହିଁ? ଏନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ପୁଣି ଥରେ ରତ୍ନଭଣ୍ଡାର ଚାବିକୁ ନେଇ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି, ଏବଂ ଯେଉଁ ରିପୋର୍ଟ ଆମ ହାତରେ ବର୍ତ୍ତମାନ ଲାଗିଛି ଅନେକ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଦେଖନ୍ତୁ ଆଲୋକ, ରତ୍ନଭଣ୍ଡାର ଚାବି ଖୋଲାକୁ ନେଇ ଏ ପର୍ଯ୍ୟନ୍ତ ବି କିଛି ସ୍ପଷ୍ଟ ଉତ୍ତର ଆସିପାରିନି ବା ସ୍ପଷ୍ଟ ଚିତ୍ର ଆସିପାରିନି। ପ୍ରକୃତରେ ଚାବି ଅଛି ନା ଚାବି ନାହିଁ? ପୂର୍ବରୁ ରତ୍ନଭଣ୍ଡାର ଖୋଲା ଯାଇଥିଲା ନା ଏବେ ଖୋଲା ଯାଇପାରିନାହିଁ? ତେଣୁ ଚାବି କାହା ପାଖରେ ଅଛି? ଅସମାହିତ ପ୍ରଶ୍ନ ଏ ନେଇ ରହିଛି, କିନ୍ତୁ ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତଥ୍ୟରେ କ'ଣ ଉଲ୍ଲେଖ ରହିଛି ଆଲୋକ? ନିଶ୍ଚିତ ନିଲିମା, ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ଚାବି ହଜିବାକୁ ନେଇକି ପୁଣି ଏକ ନୂଆ ବିବାଦ ସୃଷ୍ଟି ହେଲା। ଆମେ ବାରମ୍ବାର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଏକ୍ସକ୍ଲୁସିଭ୍ ଦସ୍ତାବିଜ ଦେଖେଇଛୁ, ଏକ୍ସକ୍ଲୁସିଭ୍ ରିପୋର୍ଟ ନିଲିମା ଦେଖେଇଛୁ। ରତ୍ନଭଣ୍ଡାର ରେଜିଷ୍ଟରରେ ଚାବି ସଂକ୍ରାନ୍ତୀୟ କୌଣସି ତଥ୍ୟ ଉଲ୍ଲେଖ ରହିନଥିଲା, ଏବଂ ଜିଲ୍ଲା ରେକର୍ଡ ରୁମ୍ରୁ ତତ୍କାଳୀନ ଜିଲ୍ଲାପାଳ କହିଥିଲେ ରେକର୍ଡ ରୁମ୍ରୁ ମୋତେ ସ୍ୱପ୍ନଦାସ ଭାବରେ ଚାବି ପାଇଲେ, କିନ୍ତୁ ରେକର୍ଡ ରୁମ୍ର ଆର୍ଟିଆଇ ତଥ୍ୟ ମଧ୍ୟ ଅର୍ଗସ୍ ନ୍ୟୁଜ୍ ଏକ୍ସକ୍ଲୁସିଭ୍ ଭାବେ ଦେଖେଇଲା। ରେକର୍ଡ ରୁମ୍ର ତଥ୍ୟ ମଧ୍ୟ କହିଥିଲା ଯେ ବର୍ତ୍ତମାନ ଚାବି ମୋ ପାଖରେ ସମ୍ପୂର୍ଣ୍ଣ ଭାବରେ ଚାବି ରେକର୍ଡ ରୁମ୍ରେ ମହଜୁଦ ନାହିଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରେଜେରୀ ରିପୋର୍ଟ ମଧ୍ୟ ଅର୍ଗସ୍ ନ୍ୟୁଜ୍ ଦେଖେଇଲା। ଟ୍ରେଜେରୀ କାର୍ଯ୍ୟାଳୟ ତରଫରୁ ଯେଉଁ ରିପୋର୍ଟ ଆସିଲା ସେଥିରେ କୁହାଗଲା 1960 ପରଠାରୁ ଟ୍ରେଜେରୀରେ କୌଣସି ପ୍ରକାର ଚାବି ଜମାନେ। ଆଜି ଯେଉଁ ଅର୍ଗସ୍ ନ୍ୟୁଜ୍ ହାତରେ ଯେଉଁ ନୂଆ ଏକ୍ସକ୍ଲୁସିଭ୍ ତଥ୍ୟ ଲାଗିଛି ଆର୍ଟିଆଇ ରିପୋର୍ଟ ବଦଳରେ, ସେହି ଟ୍ରେଜେରୀ ଅଧିକାରୀଙ୍କ ପାଖକୁ ଯେଉଁ ଟ୍ରେଜେରୀ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଯେଉଁ ଚିଠି ଆସିଛି ସେଥିରେ ସିଧାସଳଖ ଲେଖାଯାଇଛି 1970 ମସିହା ପରଠାରୁ ଟ୍ରେଜେରୀରେ ଚାବି ନାହିଁ। ଆପଣ ଜାଣିଛନ୍ତି ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଅନୁମତି ପାଇବା ପରେ ପ୍ରାଧିକୃତ ସଦସ୍ୟ 17 ଜଣିଆ କମିଟି ଯାଇଥିଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲି ତାର ସ୍ଥିତିକୁ ଯାଞ୍ଚ କରିବାକୁ, ଏବଂ ସେହିଦିନ ଟ୍ରେଜେରୀରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଳିମା ଗୋଟେ ଚିଠି ଗଲା, ସେଥିରେ ଲେଖା ହେଲା 1970 ମସିହା ପରଠାରୁ ଆମ ପାଖରେ ଚାବି ନାହିଁ। ଜିଲ୍ଲାପାଳ ମଧ୍ୟ ଏଇ କଥା ସାଙ୍ଗେ ସାଙ୍ଗେ ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଅବଗତ କରାଇଲେ ଯେ 1970 ମସିହା ପରଠାରୁ ଚାବି ନାହିଁ। ଯଦି ନିଳିମା 1960 ଏବଂ 1970 ମସିହାଠାରୁ ଚାବି ନାହିଁ, କିଭଳି ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ 73, 78, 85 ଖୋଲାଗଲା, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଟ୍ରେଜେରୀ
ଅଧିକାରୀଙ୍କ କଥାରେ ବି ନୀଳିମା ତାଳମେଳ ରହୁନି। ଆପଣ ଦେଖନ୍ତୁ, ଗୋଟେ ପଟେ ତେଜେରୀ ଅଧିକାରୀ କହିଥିଲେ 1960 ପରଠାରୁ ଚାବି ନାହିଁ, ଏବେ କହୁଛନ୍ତି 1970 ପରଠାରୁ ଚାବି ନାହିଁ ଆମେ ବିସ୍ତୃତ ଆଲୋଚନା କରିବା। ସୂଚନା ଅଧିକାରୀ କର୍ମୀ ଦିଲ୍ଲୀପ ବରାଳ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ବର୍ତ୍ତମାନ କ'ଣ କହିବେ, ଯେଉଁ ନୂଆ ତଥ୍ୟ ଆପଣ ଆଣିଛନ୍ତି, ନୂଆ ତଥ୍ୟ ଯେଉଁ ଅର୍ଗସ ନ୍ୟୁଜ୍ ହାତରେ ଲାଗିଛି, ସେ ତଥ୍ୟ କ'ଣ ମେନସନ୍ କରୁଛି? ଆଜ୍ଞା, ଗତକାଲି ଯଦି ତଥ୍ୟ ମିଳିଛି ସେଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଟ୍ରେଜେରୀ ଅଧିକାରୀ 2018 ଏପ୍ରିଲ 4 ତାରିଖରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ 1970 ଜିଲ୍ଲା ଟ୍ରେଜେରୀରେ ଭିତର ରତ୍ନଭଣ୍ଡାର ଚାବି ନାହିଁ। ଏବଂ ସେହି ଚିଠିକି ଜିଲ୍ଲାପାଳ ସେହିଦିନ ଏପ୍ରିଲ 4 ସେତେବେଳର ମୁଖ୍ୟ ପ୍ରଶାସକଙ୍କୁ ଅବଗତ ନିମନ୍ତେ ପଠାଇଲେ ଚିଠି। ଯଦି ଅବଗତ ନିମନ୍ତେ ଚିଠି ପଠାଇଲେ, ଯଦି ଚାବି ନାହିଁ କଥା ଲେଖାଗଲା, ତାହେଲେ ଏମାନେ କିଭଳି ଭାବେ ଚାବି ନେଇକି ଗଲେ ଶ୍ରୀମନ୍ଦିର ଭିତରକୁ ରତ୍ନଭଣ୍ଡାର ଖୋଲିବାକୁ? ସେଇଟା ବର୍ତ୍ତମାନ ଏଠି ପ୍ରଶ୍ନବାଚୀ। ଯଦି ଏମାନଙ୍କ ପାଖରେ ଚାବି ନଥିଲା, ବଡ଼ ବଡ଼ିଆ ଅଧିକାରୀ ଏବଂ ପ୍ରାଧିକ ସଦସ୍ୟମାନେ ଭିତର ରତ୍ନଭଣ୍ଡାର ଖୋଲିବାକୁ କାହିଁକି ରତ୍ନଭଣ୍ଡାର ଖୋଲିବାକୁ କାହିଁକି ଯାଇଥିଲେ? ଯଦି ଏମାନେ ଜାଣିଥିଲେ ଚାବି ପାଖରେ ନଥିଲା, ତାହେଲେ ରତ୍ନଭଣ୍ଡାର ରେଜିଷ୍ଟରରେ କାହିଁକି ଉଲ୍ଲେଖ କଲେନି ଯେ ଭିତର ରତ୍ନଭଣ୍ଡାର ଚାବି ନଥିବାରୁ ଭିତର ରତ୍ନଭଣ୍ଡାର ଖୋଲାଗଲା ନାହିଁ? କିନ୍ତୁ ସେଥିରେ ସେମାନେ ଉଲ୍ଲେଖ କଲେ ଆମେ ଭିତର ରତ୍ନଭଣ୍ଡାର ଖୋଲିବାକୁ ଆବଶ୍ୟକତା ମନେ କଲୁ ନାହିଁ। ଏ ଯେଉଁ ଜିନିଷଟା ଲେଖିଲେ, ଏହା ବର୍ତ୍ତମାନ ଅଧିକାରୀଙ୍କର ଯେଉଁ ମନଗଢ଼ା କଥା, ଭକ୍ତଙ୍କୁ ଭାବିବା ସହିତ ଗୋଟେ କୁଠରାଘାତ। ସବୁଠୁ ବଡ଼ କଥା ହେଉଛି, ଯଦି ଚାବି ନାହିଁ ତାହେଲେ ଆପଣ ରତ୍ନଭଣ୍ଡାର ରେଜିଷ୍ଟରରେ କ'ଣ ପାଇଁ ଲେଖିଲେନି? ଚାବି ସଂକ୍ରାନ୍ତରେ କୌଣସି କଥା ନୀଳିମା ଲେଖାଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳ କହିଲେ ରେକର୍ଡ ରୁମ୍ ଚାବି ବାହାରିଲା, ଆମେ ମଧ୍ୟ ରେକର୍ଡ ରୁମ୍ର RTI ରିପୋର୍ଟ ଦେଖିଲୁ, ରେକର୍ଡ ରୁମ୍ ମଧ୍ୟ କହୁଛି ମୋ ପାଖରେ କୌଣସି ଚାବି ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ପାଖରେ ଜିଲ୍ଲାପାଳ ଗୋଟେ ଚିଠି ଦେଲେ, ସେଥିରେ ଲେଖିଲେ 2018 ଆମେ ଟ୍ରେଜେରୀରେ ଚାବି ଜମା କରୁଛୁ। ଯଦି 2018 ଟ୍ରେଜେରୀରେ ନୀଳିମା ଚାବି ଅଛି, ବର୍ତ୍ତମାନ ସୁଦ୍ଧା ରତ୍ନଭଣ୍ଡାର କ'ଣ ପାଇଁ ଖୋଲାଯାଏ ମରାମତି କରାଯାଉନାହିଁ? ଏପଟେ ହେରିଟେଜ୍ କରିଡର ପାଇଁ ଆସନ୍ତା 24 ମାନ୍ୟବର ମୁଖ୍ୟମନ୍ତ୍ରୀ ନୀଳିମା ପୁରୀ ଆସିବେ, ପରିକ୍ରମା ମାର୍ଗର ଶିଳାନ୍ୟାସ କରିବେ। ଯଦି ପରିକ୍ରମା ମାର୍ଗର ଶିଳାନ୍ୟାସ କରିବେ, ହେରିଟେଜ୍ କରିଡର ପାଇଁ 300+ କୋଟି ଖର୍ଚ୍ଚ ହେଉଛି, ତାହେଲେ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ରତ୍ନଭଣ୍ଡାର ମରାମତି ପାଇଁ କ'ଣ ପାଇଁ ଟଙ୍କାଟା ଖର୍ଚ୍ଚ ହେଉନାହିଁ? ଶ୍ରୀମନ୍ଦିର ବଜେଟ୍ରେ ରତ୍ନଭଣ୍ଡାର ମରାମତି ଚାବି ଅଛି ନା ନାହିଁ, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ଦେଖନ୍ତୁ, କାରଣ ଯେଉଁ ଭିନ୍ନ ଭିନ୍ନ ତଥ୍ୟ ବିଭିନ୍ନ ସମୟରେ ବର୍ତ୍ତମାନ ତାହିଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ମରାମତି ତ ବହୁତ ପର କଥା, ଚାବି ମିଳିଲେ ତ ମରାମତି ହେବ ନା, ସେଇଟା ହିଁ ହେଉଛି ବଡ଼ ପ୍ରଶ୍ନ କି ଚାବି ଅଛି ତ, କାରଣ ଏଇ ଭିନ୍ନ ଭିନ୍ନ ତଥ୍ୟ ବିଭିନ୍ନ ସମୟରେ ଏନେ ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଦେଖନ୍ତୁ ନୀଳିମା, ଜିଲ୍ଲାପାଳ ମଧ୍ୟ ସିଧାସଳଖ କହିଥିଲେ 2018 ଯେଉଁ ଡୁପ୍ଲିକେଟ୍ ଚାବିଟି ପାଇଲେ, ମହାପ୍ରଭୁ ତାଙ୍କୁ ସ୍ୱପ୍ନଦେଶ କରେଇଲେ, ଜିଲ୍ଲାପାଳ କହିଥିଲେ ଆମେ ରେକର୍ଡ ରୁମ୍ ଚାବି ପାଇଲୁ। ରେକର୍ଡ ରୁମ୍ର RTI ତଥ୍ୟ କହୁଛି ରେକର୍ଡ ରୁମ୍ରେ ଚାବି କୌଣସି ପ୍ରକାର ଅସଲି କିମ୍ବା ନକଲି ଚାବି ନାହିଁ। ସେପଟେ ଜିଲ୍ଲାପାଳ ପୁନର୍ବାର କହିଲେ ଆମେ 2018 ଟ୍ରେଜେରୀରେ ଚାବି ଜମା କଲୁ, ତା ମାନେ ଚାବି ଥିଲା, ଚାବି ଜମା କଲେ। ଯଦି ଚାବି ଜମା କଲେ ନୀଳିମା, ତାହେଲେ ବର୍ତ୍ତମାନ ଖୋଲିବାର ଅସୁବିଧା କେଉଁଠି ରହୁଛି? ଭକ୍ତ ସଦଳ ସମସ୍ତଙ୍କ ମନରେ ତ ଅନେକ ଦ୍ୱନ୍ଦ୍ୱ ରହୁଛି, କାରଣ ଚାବି ହଜିବାକୁ ନେଇକି ବାରମ୍ବାର ସବୁ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ହେଇଛି। ବିଭିନ୍ନ ସଂଗଠନ ଆଗକୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ଠାରୁ କଂଗ୍ରେସ ସମସ୍ତେ ଆଗକୁ ଆସୁଛନ୍ତି, ଉତ୍ତର କେହି ରଖୁନାହାନ୍ତି। ଆଉ କ'ଣ କହିବେ, ବର୍ତ୍ତମାନ ଚାବି ହଜିବାକୁ ନେଇକି ଲୋକଙ୍କ ମନରେ ଯେଉଁ ଥିଲା ସବୁକିଛି RTI ରିପୋର୍ଟ ହିଁ ପ୍ରମାଣ କରୁଛି ଚାବି ହଜିବା କଥା ମନଗଡ଼ା ଥିଲା। ଏପଟେ ରତ୍ନଭଣ୍ଡାର ରେଜିଷ୍ଟରରେ ଚାବି କଥା କିଛି ଲେଖୁନାହାନ୍ତି, ଏପଟେ 60 ପରଠୁ 70 ପରଠୁ ଟ୍ରେଜେରୀରେ ଚାବି ନାହିଁ ବୋଲି କହୁଛନ୍ତି। ଆଜ୍ଞା, ଜିଲ୍ଲାପାଳ ଯେତେବେଳେ 2018 ଜୁନ୍ ମାସରେ କହିଲେ ଯେ ଆମ ଜିଲ୍ଲା ରେକର୍ଡ ରୁମ୍ର ନକଲି ଚାବି ପାଇଲୁ, ଏହା ମଧ୍ୟ ଗୋଟେ ସନ୍ଦେହଜନକ ଥିଲା। ସେଥିପାଇଁ ସନ୍ଦେହ ଦୂର କରିବା ପାଇଁ ମୁଁ ରେକର୍ଡ ରୁମ୍କୁ ତଥ୍ୟ ମାଗିଲି, ନକଲି କିମ୍ବା ଅସଲି ଚାବି କେବେ ଜମା ହୋଇଥିଲା ଏବଂ କେଉଁ କେଉଁ ତାରିଖରେ ଭିତର ତ୍ରଣରେ ଖୋଲିବା ପାଇଁ ଚାବି ନିଆଯାଇଥିଲା। ଜିଲ୍ଲାର ରେକର୍ଡ ରୁମ୍ ତଥ୍ୟ ମିଳିଲା ଅସଲି କିମ୍ବା ନକଲି ଚାବି କେବେ ଏଠି ଜମା ହୋଇନାହିଁ। ତେଣୁକରି ଜମା ଲିଖିତ ତଥ୍ୟ କହୁଛି ଯେ ଚାବି ଜମା ହୋଇନି, ତାହେଲେ ସେତେବେଳର ଅରବିନ୍ଦ ଅଗ୍ରୱାଲ ଜିଲ୍ଲାପାଳ ଚାବି କେଉଁଠୁ ପାଇଲେ? ନୀଳିମା, ଏଇଟା ହିଁ ସବୁଠୁ ବଡ଼ କଥା ଯେ ସେତେବେଳେ ଅରବିନ୍ଦ ଅଗ୍ରୱାଲ କହିଲେ ତତ୍କାଳୀନ ଜିଲ୍ଲାପାଳ, ମହାପ୍ରଭୁ ମୋତେ ସ୍ୱପ୍ନାଦେଶ କଲେ, ମୁଁ ରେକର୍ଡ ରୁମ୍ରୁ ଚାବି ପାଇଲି। କିନ୍ତୁ ରେକର୍ଡ ରୁମ୍ର RTI ତଥ୍ୟ କହୁଛି ତାଙ୍କ ପାଖରେ କୌଣସି ପ୍ରକାର ଅସଲି କିମ୍ବା ନକଲି ଚାବି ନାହିଁ। ନୀଳିମା, ଏ ଚାବିକୁ ନେଇକି ଅନେକ ଅସମାହିତ ପ୍ରଶ୍ନ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଉଙ୍କି ମାରୁଛି। ସମସ୍ତେ ଦାବି କରୁଛନ୍ତି ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାର ମରାମତି କରାଯାଉ, କିନ୍ତୁ କ'ଣ ରହୁଛି ଲାକୁନା, କ'ଣ ପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆଜି ଯେଉଁ ଅର୍ଗସ ନ୍ୟୁଜ୍ ଆସିଲା, ଯେଉଁ ଏକ୍ସକ୍ଲୁସିଭ RTI ରିପୋର୍ଟ ଲାଗିଛି, ସେ ରିପୋର୍ଟରେ ସିଧାସଳଖ ଲେଖାଯାଇଛି 1970 ଚାବି ଟ୍ରେଜେରୀରେ ନାହିଁ। ସେପଟେ କୁହାଗଲା 1960 ପରଠାରୁ ନାହିଁ, ଏପଟେ କହୁଛନ୍ତି 1970 ଠାରୁ ନାହିଁ। ତେବେ ସତ କହୁଛି କି ଟ୍ରେଜେରୀ ଅଧିକାରୀଙ୍କ କଥାରେ ତ ନୀଳିମା ତାଳମେଳ ରହୁନି, ତେବେ ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ତ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି ହେବ ଚାବି ଦ୍ୱନ୍ଦ୍ୱକୁ ନେଇକି। ଦେଖିବା କଥା, ଇଏ ଦ୍ୱନ୍ଦ୍ୱ ଉପରେ କେବେ ଅବସାନ ଘଟୁଛି ଏବଂ ଚାବି ଅଛି ନା ନାହିଁ, ସତ କ'ଣ, ଏକଥା ସାମ୍ନାକୁ କେବେ ଆସୁଛି? ଧନ୍ୟବାଦ ଆଲୋକ, ରେକ୍ଲାମ ପ୍ରତିନିଧି ଆଲୋକ ଆଶୁତୋଷ। ଖବର ଜାରି ରହିବ, ସମୟଚ୍ୟୁକ ବ୍ରେକ୍ ର
ଭଗବାନ ଭେଙ୍କଟେଶ୍ୱରଙ୍କ ନଗରୀରେ ବର୍ଷାର ତାଣ୍ଡବ। ତିରୁପତି ମନ୍ଦିରରେ ପଶିଲା ପାଣି, ପ୍ରବଳ ବର୍ଷା ପରେ ବନ୍ୟାରେ ଫସିଲେ ତୀର୍ଥଯାତ୍ରୀ। ବର୍ଷା ପାଣିରେ ଭାସିଯାଇଛନ୍ତି ପଶୁ ଓ ଗାଡ଼ି। ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ପାହାଡ଼ି, ଝରଣା, ନଦୀ ଓ ନାଳରେ ପାଣି ଭର୍ତ୍ତି ହୋଇଥିଲା। ତଳିଆ ଅଞ୍ଚଳ, ସଡ଼କ, ଗଳି ଓ ରାସ୍ତାରେ ପାଣି ପହଞ୍ଚାଇଥିଲା। ସତର୍କତା ଦୃଷ୍ଟିରୁ ଅଲିପୁର ମନ୍ଦିର ଯିବାକୁ ଥିବା ରାସ୍ତାକୁ ବନ୍ଦ କରି ଦିଆଯାଇଛି। ଏପରିକି ରେନିଗୁଣ୍ଟାରେ ଥିବା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ବି ପାଣି ପଶିଯାଇଛି। ସେଥିପାଇଁ ଏୟାରପୋର୍ଟରେ ବିମାନ ଅବତରଣ ଉପରେ ରୋକ ଲଗାଯାଇଛି। ଅନ୍ୟପଟେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ତାମିଲନାଡ଼ୁ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷାର ପ୍ରଭାବ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଚର୍ଚ୍ଚାରେ ବିବାଦୀୟ ଗୁରୁ ସାରଥୀ ଓରଫ ସନ୍ତୋଷ ରାଉଳ। ରାଜଧାନୀରେ ସାରଥୀଙ୍କ ଜନ୍ମଦିନ ପାଳନକୁ ନେଇ ଚର୍ଚ୍ଚା। ୟୁନିଟ୍ 6ରେ କିଛି ସାରଥୀ ଭକ୍ତ ତାଙ୍କ ଜନ୍ମଦିନ ପାଳନକୁ ନେଇ ଚର୍ଚ୍ଚା। ପୂର୍ବରୁ ଅନେକ ମାମଲାରେ ବିବାଦରେ ରହିଥିବା ସାରଥୀ 2015 ମସିହା ଅଗଷ୍ଟ 8 ତାରିଖରେ 3ଟି ମାମଲାରେ ଗିରଫ ହୋଇଥିଲେ। ସାରଥୀଙ୍କ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ଜଣେ ଅନ୍ତେବାସିନୀ ତାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ। ହଁ, ଆମେ କରୁଛୁ, ଆମର ଯେଉଁ ଥିଲେ, ଯେତିକି ଆମର ତାଙ୍କର ଛୁଆମାନେ ଯେତିକି ଥିଲେ ସେମିତି ବି ପୂଜା କରୁଛନ୍ତି। ଆମ ବାପାଙ୍କୁ ଯଦି ମାନେ ଯେତେ ଜେଲ୍ ଦେଲେ, ଦଣ୍ଡ ଦେଲେ ବି ଆମେ ଜାଣିଛୁ ଆମ ପିତା କ'ଣ, ସେଥିପାଇଁ ତ ଆମେ ଆମର ଚାଲିଛୁ। ଆମ ପିତାଙ୍କ ପ୍ରତି ଆମ ବିଶ୍ୱାସ ଅଛି, ଆମେ ରହିବ, ସେଇଟା ରହୁଥିବ, ସେମିତି ପୂଜା କରୁଥିବ। ଆମେ ଜାଣିଛୁ ସେଇଟା ସବୁ ମିଥ୍ୟା, ସେ କରିଛନ୍ତି ମିଥ୍ୟା। ଆଜି ପର୍ଯ୍ୟନ୍ତ ସେ ତ ଗୋଟେ ଦେଉନାହାନ୍ତି ନା ପ୍ରମାଣ, କିଛି ଦେଇନାହାନ୍ତି। ସମୟ ହିଁ କହିବ ସିଏ ଠିକ୍ କି ଭୁଲ, ସମୟ ଠିକ୍ କହିବ। ଆଉ ବହୁତ ଶୀଘ୍ର ସମସ୍ତେ ଜାଣିବେ, ଯେଉଁମାନେ ମାନେ ଆରୋପ ଲଗେଇଛନ୍ତି ସେଇମାନେ ହିଁ କହିବେ ଯେ ମହାପ୍ରଭୁ ସାରଥୀ କ'ଣ, ସେ ନିଶ୍ଚିତ କହିବେ। ଆଉ ସମୟ ହିଁ ଆସିଲାଣି, ବହୁତ ଶୀଘ୍ର ଜାଣିପାରିବେ। ମୋ ବାବା ମାଆ ମୋତେ ଶିଖେଇଛନ୍ତି ଯେକୌଣସି ଯିଏ ଭୁଲ କଲେ ବି ସମସ୍ତେ ଯେ ଭୁଲ କରିବା, ଆମେ ଚିହ୍ନିଛୁ ନା, ଯିଏ ଯାହା କହିଲେ ଆମେ ତ ଦେଖିନୁ ତାଙ୍କର କେବେ ଖରାପ। ଯେପର୍ଯ୍ୟନ୍ତ ଆମେ ନିଜ ଆଖିରେ ନ ଦେଖିଛୁ ସେପର୍ଯ୍ୟନ୍ତ ଆମେ କିଛି କିଛି ପ୍ରୁଫ୍ ନ ପାଇଛୁ ସେପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ କେବେ ବି ଖରାପ ଆଶ୍ରୟ ଗୋଟେ ଦେଖିପାରିବୁନି। ବିଶ୍ୱାସ ଦେଖନ୍ତୁ ପ୍ରଭୁଙ୍କର ମାନେ ଯେହେତୁ ଆମେ ତାଙ୍କର କଥା ବାଣୀ ସବୁକିଛି ଆମର ଅନୁପ୍ରାଣିତ କରିଛି, ଆମ ମନକୁ ଛୁଇଁଛି, ଯେହେତୁ ଯାହାଦ୍ୱାରା କି ଆମେ ଈଶ୍ୱର ପ୍ରତି ଆମକୁ ପ୍ରଭୁ ଶିଖାଇଛନ୍ତି, ଈଶ୍ୱରଙ୍କୁ କେମିତି ଆମେ ଇଏ କରିପାରିବା, ଆମ ପ୍ରଭୁ ସେଇଆ ଶିଖାଇଛନ୍ତି। ଆମେ ସେଥିରେ ତାଙ୍କ କଥାରେ ଆମେ ଅନୁପ୍ରାଣିତ। ଦେଖନ୍ତୁ କିଏ କ'ଣ କହିଲା କ'ଣ ନହେଲା ସେଇଟା ମାନ୍ୟବର ହାଇକୋର୍ଟ ବିଚାର କରିବେ, କ'ଣ ହେଇଛି କ'ଣ ନାହିଁ ସେତିକି ସେତେବେଳେ ଆପଣ ଜାଣିବେ, ଆମର ସେଥିରେ କିଛି ଯାଆସ ନାହିଁ। ଆମେ ଯେତେବେଳେ ଭଲ ପାଇଛୁ, ଆମେ ଯେତେବେଳେ ବିଶ୍ୱାସ କରିଛୁ, ଆମେ ଗୁରୁ ବୋଲି ମାନିଛୁ, ଗୁରୁ ସବୁବେଳେ ଗୁରୁ। କଳା ଟଙ୍କାକୁ କରିପାରିଲେ ନାହିଁ ଧଳା, ଭିଜିଲାନ୍ସ ହାତରେ ଧରା ପଡ଼ିଲେ ରଣପୁର ଆର୍ଡି ଡିଭିଜନର ସହକାରୀ ନିର୍ବାଚିତ ଯନ୍ତ୍ରୀ ଋଷିନାଥ ବରାଳ। ରେଡ୍ ବେଳେ ମିଳିଛି ପୁରୁଣା 500 ଟଙ୍କିଆ ନୋଟ୍, ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ, ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍ ପରେ 2,70,00,000 ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ। ଏନେଇ ଆୟଠାରୁ କେଇ ଗୁଣା ଅଧିକା ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କରଞ୍ଜିଆ ପୋଲିସକୁ ବଡ଼ ସଫଳତା, ବିଳମ୍ବିତ ରାତି କରଞ୍ଜିଆ ଗୋଲେଇ ବାଇପାସ୍ ନିକଟରେ ବେଆଇନ ବଜ୍ରକାପ୍ତା କାରବାର ବେଳେ ଚଢ଼ାଉ। କାରବାରରେ ଲିପ୍ତ ଥିବା ପାଖାପାଖି 15 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ତଦନ୍ତକୁ ଜୋରଦାର କରିଛି ବନ ବିଭାଗ। ସେହିପରି ଏକ କାରବାର ପଛରେ ଏକ ଅନ୍ତଃରାଜ୍ୟ ଗ୍ୟାଙ୍ଗ କାମ କରୁଥିବା ନେଇ ଅନୁମାନ କରିଛି ବନ ବିଭାଗ। ତେବେ ପ୍ରାଥମିକ ତଦନ୍ତରୁ ମିଳିଥିବା ତଥ୍ୟ ଅନୁସାରେ ଅଟକ ଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ସର୍ବାଧିକ 8 ଜଣ କେନ୍ଦୁଝର, ଜଣେ ଯାଜପୁର, 3 ଜଣ ପଡ଼ୋଶୀ ଝାଡ଼ଖଣ୍ଡ ହୋଇଥିବା ବେଳେ ବାକି 3 ଜଣ ସ୍ଥାନୀୟ କରଞ୍ଜିଆର ରହିଥିବା ନେଇ ଜଣାପଡ଼ିଛି। ତେବେ ଏ ନେଇ ବନ ବିଭାଗ ପକ୍ଷରୁ କରଞ୍ଜିଆ ରେଞ୍ଜର ପ୍ରବୀର ମୁର୍ମୁ ସୂଚନା ଦେଇଛନ୍ତି। ଗଲାକାଲି ଆଇଆଇସି କରଞ୍ଜିଆ ଆଇଆଇସିଙ୍କ ସହଯୋଗରେ ଏସ୍ଏଫ୍ ସାଙ୍ଗ ମୁଁ ଯାଇକି ସେ ବଜାଜ ସୋରୁମ୍ ଉପରେ ଯେଉଁ ଲଜ୍ଟା ଅଛି ସେ ଲଜ୍ ଉପରେ ଡିଲ୍ ଚାଲିଥିଲା, ଯେଉଁ 10 ଜଣ ତାଙ୍କର ମେମ୍ବର ଆସିକରି ଡିଲ୍ କରିଥିଲେ। ତ ସେହି ସମୟରେ ଆମେ ଯାଇକି ସେଠି ରେଡ୍ ହ୍ୟାଣ୍ଡସ୍ ଧରିଛୁ ସେମାନଙ୍କୁ। 3 ଜଣ ଅଛନ୍ତି ଝାଡ଼ଖଣ୍ଡ ଏରିଆର ଏବଂ 7 ଜଣ ଅଛନ୍ତି ଆମର କେଉଁଝର ଜାଗାର, ଆଉ ଜଣେ ଅଛି ଯାଜପୁର, ଆଉ ଅଛନ୍ତି 3 ଜଣ ପାଖାପାଖି ଆମର କରଞ୍ଜିଆର। ତ ତଦନ୍ତ ଏବେ ବି ଜୋର ମାନେ ଚାଲିଛି, ତ କେତେ କ'ଣ ପୁରା ମାନେ ଡିଟେଲ୍ କହିବା ପାଇଁ ଆମକୁ ଟିକିଏ ନିହାତି ଟାଇମ୍ ଲାଗିବ। ଆପଣମାନେ ସୁଯୋଗ ଦେଲେ ଆପଣଙ୍କୁ ନିହାତି ଆମେ ଜଣେଇବୁ। ଆମେ ପ୍ରାୟ 15 ଜଣଙ୍କୁ ଆମେ ଧରିଛୁ, ଆହୁରି ବି ଆଶା କରୁଛି କି ଆମର ନେଟୱାର୍କ ବହୁତ ବଡ଼ ଅଛି, ତ ଏଙ୍କ ନେଟୱାର୍କକୁ ନିହାତି ଆମେ ଧରିବାକୁ ଚେଷ୍ଟା କରିବୁ।
ମାଓବାଦୀଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଲା ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ। ଏବେ ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରିଥିବା ମାଓବାଦୀଙ୍କ ସହଯୋଗୀଙ୍କ ଉପରେ ଏକ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ ଖୋଜି ବାହାର କରିବ ଦେଶର ସର୍ବବୃହତ ଜାତୀୟ ଅନୁସନ୍ଧାନ ଏଜେନ୍ସି। ଗତ 28 ଜୁଲାଇ 2019 ଛତିଶଗଡ଼ ବସ୍ତର ଜିଲ୍ଲା ହୋଇଥିବା ଏନ୍କାଉଣ୍ଟର ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ଗୁରୁବାର ଏନ୍ଆଇଏର ଉପରିସ୍ଥ ଅଧିକାରୀ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର 14 ଜିଲ୍ଲାର 7 ସ୍ଥାନରେ ଚଢ଼ାଉ କରିଛି। ହାଇଦ୍ରାବାଦ, ରାଜକୋଣ୍ଡା, ମେଡକ, ପ୍ରକାଶମ, ବିଶାପାଟନମ, ବିଜୟୱାଡ଼ା ଏବଂ ନେଲୋରେ ଚଢ଼ାଉ ହୋଇଛି। ଏନ୍ଆଇଏର ପ୍ରାୟ 10 ଜଣ ସଦସ୍ୟ ବୁଧବାର ରାତିରେ ବିଶାପାଟନମରେ ପହଞ୍ଚି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ପୁଲିସ୍ ସହାୟତାରେ ତଦନ୍ତ ଆରମ୍ଭ କରିସାରିଛି। ଏନ୍ଆଇଏ ଉଭୟ ରାଜ୍ୟରେ ପ୍ରଥମେ 2 ଓକିଲ ଦମ୍ପତିଙ୍କ ଘରେ ଚଢ଼ାଉ କରିଥିଲା। ଏହାପରେ ବିଶାପାଟନମର ମାଓ ସମର୍ଥକ ଶ୍ରୀନିବାସ ରାଓ, ବିହାର ଓ ଝାଡ଼ଖଣ୍ଡର ପୂର୍ବତନ ମାଓ କମିଟି ମୁଖ୍ୟ ନର୍ଲା ରବି ଶର୍ମା ଓ ତାଙ୍କ ପତ୍ନୀ ବେଲାପୁ ଅନୁରାଧା, ମାଓ ନେତା ପଦ୍ମା କୁମାରୀ, ଲେଖକ ଜି କଲ୍ୟାଣ ରାଓଙ୍କୁ ଜେରା କରିଥିଲା। 2019 ଜୁଲାଇ 28 ତାରିଖରେ ଛତିଶଗଡ଼ର ବସ୍ତର ଜିଲ୍ଲାରେ ମାଓ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ 6 ହାର୍ଡକୋର ମାଓବାଦୀଙ୍କ ସମେତ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ସମୟ ହୋଇଛି ବୁଲେଟିନ୍କୁ ରଖିବା। ନମସ୍କାର।